ଓଡ଼ିଶାର ଜାତୀୟ ଖେଳର ନାମ କ'ଣ? କବାଡ଼ି, ହକି, କ୍ରିକେଟ, ବ୍ୟାଡମିଣ୍ଟନ। ଏଠାରେ ସଠିକ୍ ଉତ୍ତରଟି ହେଉଛି କବାଡ଼ି। ଓଡ଼ିଶାର ଜାତୀୟ ନୃତ୍ୟର ନାମ କ'ଣ? ଓଡ଼ିଶୀ, ଭାଙ୍ଗରା, ବିହୁ, କଥକଲି। ଏଠାରେ ସଠିକ୍ ଉତ୍ତରଟି ହେଉଛି ଓଡ଼ିଶୀ। ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ? ପଦ୍ମ, ଅଶୋକ, କଇଁ, ମନ୍ଦାର। ଏଠାରେ ସଠିକ୍ ଉତ୍ତରଟି ହେଉଛି ଅଶୋକ। ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ସମ୍ବର, ବାଘ, ହରିଣ, ଛେଳି। ଏଠାରେ ସଠିକ୍ ଉତ୍ତରଟି ହେଉଛି ସମ୍ବର। ଓଡ଼ିଶାର ଜାତୀୟ ପକ୍ଷୀର ନାମ କ'ଣ? ମୟୂର, କୁକୁଡ଼ା, ବଗ, ଭଦଭଦଳିଆ। ଏଠାରେ ସଠିକ୍ ଉତ୍ତରଟି ହେଉଛି ଭଦଭଦଳିଆ। ଓଡ଼ିଶାର ଜାତୀୟ ଗାଡ଼ିର ନାମ କ'ଣ? ବାଇକ୍, କାର୍, ଶଗଡ଼, ସାଇକେଲ। ଏଠାରେ ସଠିକ୍ ଉତ୍ତରଟି ହେଉଛି ଶଗଡ଼। ଓଡ଼ିଶାର ଜାତୀୟ ଖାଦ୍ୟର ନାମ କ'ଣ? ପଖାଳ ଭାତ, ଡାଲମା, ମାଛ ତରକାରୀ, ରୁଟି। ଏଠାରେ ସଠିକ୍ ଉତ୍ତରଟି ହେଉଛି ପଖାଳ ଭାତ। ଓଡ଼ିଶାର ଜାତୀୟ ଶସ୍ୟର ନାମ କ'ଣ? ଗହମ, ମୁଗ, ହରଡ଼, ଧାନ। ଏଠାରେ ସଠିକ୍ ଉତ୍ତରଟି ହେଉଛି ଧାନ। ଓଡ଼ିଶାର ଜାତୀୟ ଫଳର ନାମ କ'ଣ? ସପୁରୀ, ପଣସ, ଆମ୍ବ, ସେଓ। ଏଠାରେ ସଠିକ୍ ଉତ୍ତରଟି ହେଉଛି ଆମ୍ବ। ଓଡ଼ିଶାର ଜାତୀୟ ପନିପରିବାର ନାମ କ'ଣ? ଭେଣ୍ଡି, ଆଳୁ, ପୋଟଳ, ବାଇଗଣ। ଏଠାରେ ସଠିକ୍ ଉତ୍ତରଟି ହେଉଛି ଆଳୁ।